ସାଙ୍ଗମାନେ ଏଠାରେ ଏକ କୁକୁରଟି ଖେଳୁଥିବା ସମୟରେ ଏକ ବୋରୱେଲ ଭିତରୁ କାନ୍ଦିବା ସାଉଣ୍ଡ ଶୁଭି ସେ ବୋରୱେଲ ପାଖକୁ ଯାଉଛି। ଆଉ ସେଇ ବୋରୱେଲ ଭିତରେ ତାର ମାଲିକର ଝିଅଟି ଖସି ପଡିଥିବାର ଦେଖି ସେ ଜୋରସୋରରେ ଭୁକିବାକୁ ଲାଗୁଛି। ତାପରେ ସେ କୁକୁରଟି ତାର ମାଲିକ ଝିଅକୁ ରକ୍ଷା କରିବା ପାଇଁ ସେ ମାଲିକ ଘରକୁ ଯାଇ ମାଲିକକୁ ଡାକିବାକୁ ଲାଗୁଛି। ଆଉ ସେଇ ମାଲିକିଆଣ୍ଟି କବାଟ ଖୋଲି ଦେଖିବାକୁ ଲାଗୁଛି ତାର କୁକୁରଟି ବହୁତ ଜୋରେ ଭୁକିବାକୁ ଲାଗୁଛି। ତାପରେ ସେ ମାଲିକିଆଣ୍ଟି କୁକୁରକୁ କାହିଁ ଭୁକୁଛୁ ବୋଲି ପଚାରିବାରୁ ସେ କୁକୁରଟି ଦୌଡ଼ିବାକୁ ଲାଗୁଛି। ଆଉ ସେଇ ମାଲିକିଆଣ୍ଟି ସେ କୁକୁରଟି ଧାଉଁଥିବା ଦେଖି ତା ପଛେ ପଛେ ଧାଇଁବାକୁ ଲାଗୁଛି। ଆଉ ସେଇ କୁକୁରଟି ସେ ବୋରୱେଲ ପାଖକୁ ଯାଇ ଜୋରସୋରରେ ଭୁକିବାକୁ ଲାଗୁଛି। ତାପରେ ସେଇ ମାଲିକିଆଣି ସେ କୁକୁରଟି ଭୁକୁଥିବା ଦେଖି ସେ ବୋରୱେଲ ପାଖକୁ ଆସୁଛି। ଆଉ ସେଇ ବୋରୱେଲ ଭିତରେ ତାର ଝିଅଟି ପଡିଯାଇଥିବା ଦେଖି ତାର ମା ବହୁତ ଜୋରେ ଚିଲେଇବାକୁ ଲାଗୁଛି। ଆଉ ସେଇ ଝିଅଟି ମଧ୍ୟ ତାର ମାକୁ ଦେଖି ବହୁତ ଜୋରେ କାନ୍ଦିବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ ୟୁ ମା ଲେଖିଦିଅନ୍ତୁ। ତାପରେ ସେଇ ମାଲିକିଆଣ୍ଟି ତାର ଝିଅଟି ସେଇ ବୋରୱେଲ ଭିତରେ ପଡିଯାଇଥିବା ଦେଖି ସେ ତାର ସ୍ୱାମୀକୁ ଡାକିବାକୁ ଲାଗୁଛି। ଆଉ ତାର ସ୍ୱାମୀ ମଧ୍ୟ ସେଇ ବୋରୱେଲ ପାଖକୁ ଧାଇଁ ଯାଉଛି।